ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ପାଦଦେଶରେ ଅପହଞ୍ଚ ମନେ ହେଉଥିବା ଅଞ୍ଚଳ କେଉଁଝର ଜିଲ୍ଲାର ସାହାରାପଡ଼ା, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଓ ଯଶୀପୁର ବ୍ଲକ। ଆମର ଧାରଣା ଏଠାକାର ଲୋକେ ଆମଠାରୁ ବହୁତ ପଛୁଆ। ଆମେ ଯେଉଁ ବିଶେଷ ଜ୍ଞାନ ବିଜ୍ଞାନ ଓ ଆଧୁନିକତାର କଳାକୌଶଳ ଯୁଗରେ ପାଦ ଥାପିଛୁ, ସେମାନେ ତାର ସଠିକ ଉପଯୋଗ କରିପାରୁନାହାନ୍ତି। ଏଠାରେ ଆମେ ଏମିତି କିଛି ଆଦିବାସୀ ମାମାନଙ୍କୁ ଭେଟିଛୁ, ଯେଉଁମାନଙ୍କୁ ଦେଖିଲେ ଲାଗୁଛି ଯେମିତି ଏଠି ଏକ ନୀରବ ବିପ୍ଳବ ଆରମ୍ଭ ହୋଇଛି। ଜୀବନ ଧାରଣର ମାନ ବଢ଼ାଇବା ପାଇଁ ଏମାନେ ଆପଣାଛାଏ ସଂଘର୍ଷ କରିବା ସହ ସଚେତନ ହୋଇ ବିକାଶର ନୂଆ ବାଟ ଖୋଜି ସାରିଲେଣି। ମା ଗର୍ଭାବସ୍ଥାରୁ ଆରମ୍ଭ କରିକି ପିଲାର 2 ବର୍ଷ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିବା, ହଜାରେ ଦିନର ସମୟ କୁହାଯାଏ। ପିଲାର ଜନ୍ମ ହେବା ସମୟ ହେଉଛି ପିଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା ଜନ୍ମ ହେବାର ଯଥାଶୀଘ୍ର ସମୟରେ ଆମକୁ ମା କ୍ଷୀର ଦେବା ପାଇଁ ପଡ଼ିବ। ସାର୍, ଆପଣ ଯେଉଁ କହୁଛନ୍ତି ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା କହୁଛନ୍ତି, ଯେ ଆମର ଗାଁ ଲୋକ ତ ଚିନି ମହୁ ପାଣି ଏସବୁ ଦେଉଛନ୍ତି, ସେସବୁ ଖରାପ ନାହିଁ କି? କେବଳ 6 ମାସ ପର୍ଯ୍ୟନ୍ତ ଆମେ ପିଲାକୁ ମା କ୍ଷୀର ହିଁ ଦେବା, ମା କ୍ଷୀର ବ୍ୟତୀତ ଆଉ କୌଣସି ଜିନିଷ ଦେବା ନାହିଁ। କେବଳ ମା କ୍ଷୀରର ଯେଉଁ ଶକ୍ତି ପିଲାର ଦେହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ମା ଯେତେ ଥର ଖାଉଛି ତାଠୁ 2 ଥର ଅଧିକା ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଏହି ପ୍ରୋଜେକ୍ଟ ବାହାର ଭିଡ଼ିଓ ଉପରେ ନିର୍ଭର ନକରି କମ୍ ସମୟରେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଭିଡ଼ିଓ ତିଆରି କରି ସ୍ଥାନୀୟ ବାସିନ୍ଦାମାନଙ୍କୁ ଦେଖାଇ ସଚେତନତାର ନିଆରା ଉପାୟ ଗ୍ରହଣ କରାଯାଉଛି। ନାଉ ତରକାରୀ, ଶାଗ ଭଜା, ଅଣ୍ଡା ତରକାରୀ, ମାଟି ଆଳୁ, ଘାଣ୍ଟ, ଡାଲି, ଆଇଡ଼ିନ୍ ଯୁକ୍ତ ଲୁଣ। ତମେ କେତେଥର ଖାଉଛ ଦିନକୁ କହିଦିଅ ତା ଟିକେ ବାସନ୍ତି। 3 ଥର ଖାଉଛ? ତୁମେ ଜାଣିଛ ନା, ଛୁଆଟା ବଡ଼ ହେଇଗଲେ ପ୍ରସବ ବେଳେ କେତେ ହଇରାଣ। ହଁ, ମୁଁ ଗର୍ଭବତୀ ଅଛି ବୋଲି 1 ଥର ଅଧିକ ଖାଉଛି। ଛୁଆ ହେଇସାରିଲା ପରେ 2 ଥର ଅଧିକ ଖାଇବା କଥା ପରା। ବୁଝିଲ ମାଉସୀ, ଏହିପରି ଖାଦ୍ୟ ଖାଇଲେ ମା ଓ ଛୁଆକୁ ଶକ୍ତି ଯୋଗାଇଥାଏ। ସତେ ନା କ'ଣ? ଫାର୍ଷ୍ଟ ଟିକେ ଭିଡ଼ିଓ ଦେଖେଇଲି ତ ଶାଶୁମାନେ ଟିକେ ବିଗିଡ଼ିଗଲେ। ତାପରେ ସେମାନେ ଯେମିତି ଗୋଟେ ଭିଡ଼ିଓ, ତାପରେ ସେଇ ପ୍ରଥମ ଭିଡ଼ିଓକୁ ସେମାନେ ଯଦି ମୁଁ ଆଉ ଥରେ ରିଭିଜନ୍ କରି ଦେଖେଇଲି, ସେମାନେ ଟିକେ ଟିକେ ବୁଝିଲେ। ଆଉ ଜଣେ ବୁଢ଼ୀ ଯାଇକିରି ତା ଆଗରେ କହିଲା, ସେମାନେ ଯେତେବେଳେ ବୁଝିପାରିଲେ ଯେ ଚଲି ଖାଇଲେ ଠିକ୍ ହେବ, ଆଉ ସେ ପିଲାଟା ଆମ ଘରକୁ ଆସିବ, ଆମ ପରିବାର ଉନ୍ନତି କରିବ। ସେଦିନ ଯେଉଁ ଅଙ୍ଗନବାଡ଼ିରେ ଭିଡ଼ିଓ ଦେଖେଇଥିଲି ଗର୍ଭବତୀ ଓ ପ୍ରସୂତି ମାଆର ଖାଦ୍ୟ ବିବିଧତା, ମନେ ରଖିଛ ନା? ହଁ, ରଖିଛୁ। ଓ ଗର୍ଭବତୀ ମା ତାହେଲେ କେତେଥର ଖାଦ୍ୟ ଖାଇବ? 3 ଥର ଖାଇବା ଦରକାର। ବାଡ଼ିରେ ଆମର ଯେଉଁ ବାଇଗଣ, ଭେଣ୍ଡି, ରୁମା, ଯାହା ବୋଇତାଳୁ ବି ଆମେ ଖାଇବା ସବୁ, ଆଉ ବିଭିନ୍ନ ପ୍ରକାର ଶାଗ ଆମର ଯେଉଁ ବାଡ଼ିରେ ମିଳୁଛି, ପପେୟା ମିଳୁଛି, ସୁଜିନା ଶାଗ ମିଳୁଛି, ସେସବୁ ଖାଇବା। ଘଡ଼କୁଣ୍ଡ ଗାଁର ସ୍ୱାଗତିକା ମୁଣ୍ଡା, ଯିଏକି 3ଟି ଗାଁର CSP ଭାବରେ କାମ କରନ୍ତି, ସେ କହନ୍ତି ଏବେ ଏ ଅଞ୍ଚଳରେ ବି ଗର୍ଭବତୀ ମାଆମାନେ ସ୍ୱତଃପ୍ରବୃତ ଭାବରେ ଠିକ୍ ସମୟରେ ନାଁ ରେଜିଷ୍ଟ୍ରି କରୁଛନ୍ତି, ଗର୍ଭାବସ୍ଥାରେ ଅତି କମ୍ରେ 4 ଥର ANC ଚେକଅପ୍ କରୁଛନ୍ତି, ପୁଷ୍ଟିକର ଖାଦ୍ୟ ସହ ସବୁଜ ପନିପରିବା ବି ନିୟମିତ ଖାଉଛନ୍ତି, ଠିକ୍ ଭାବରେ ଆଇରନ୍ ବଟିକା ଖାଉଛନ୍ତି, ଆଉ ଆଗ ଭଳି ଘରେ ଡେଲିଭରି ନକରି ହସ୍ପିଟାଲକୁ ଯାଉଛନ୍ତି, ଏହାସହ ଗର୍ଭାବସ୍ଥାର ସବୁ ନୀତିନିୟମକୁ ମାନି ଚଳୁଛନ୍ତି। ଏ ଯେଉଁ ମା ଶିଶୁ ଉପରେ କାମ କରୁଛୁ, ଆଉ ଆମର ଗର୍ଭବତୀ ମା ଜଣେ କେମିତି ପଞ୍ଜୀକରଣ କରିବ, ଟୀକା କେମିତି ନେବ, କେତେଟି ଆଇରନ୍ ବଟିକା ଖାଇବ, ଆଉ କେତେ ଥର ସେ ପ୍ରସବ ପୂର୍ବ ଯାଞ୍ଚ ନେବ, ଏ ଉପରେ ଆମେ ମାଆଙ୍କୁ ଭଲ ଭାବରେ ବୁଝାଉଛୁ। ଆଉ ଗୋଟେ ଯେଉଁ ଆମର ଗର୍ଭବତୀ ଆଉ ପ୍ରସୂତି ମାଆର ଖାଦ୍ୟ ବିବିଧତା, ଆମର ଗର୍ଭ ଅବସ୍ଥାରେ ଆମର କେମିତି ଯତ୍ନ ନେବା, ମାଆମାନେ ସମସ୍ତେ ଆହୁରି ଥରେ ଲେଖା ଅଧିକ ଖାଉଛ ନା ଗର୍ଭ ଅବସ୍ଥାରେ? ଏ ନେଇ କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମାଟିଆଗୁଣି ଗାଁର ଅଙ୍ଗନବାଡ଼ି କର୍ମୀ ସୁପ୍ରିୟା ନାୟକ କହନ୍ତି,
ଗର୍ଭବତୀ ମା ଓ ଛୁଆର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆଗରୁ ଗାଁ ଲୋକମାନଙ୍କୁ ଏଏନ୍ଏମ୍ ଦିଦି ଆଶା ଦିଦି କହୁଥିଲେ ବି ସେମାନେ ଭୁଲି ଯାଉଥିଲେ। ଏବେ କିନ୍ତୁ ସମ୍ବାଦ ଭିଡ଼ିଓ ଦେଖି ସେମାନେ ବେଶ ଆଗ୍ରହର ସହ ବୁଝି ଯାଉଛନ୍ତି ଏବଂ ମନେ ବି ରଖୁଛନ୍ତି। ଅନ୍ୟ ଜଣେ କେମିତି ଏତେ ସୁବିଧା ପାଇପାରିଲା ସେ କାହାଣୀ ଦେଖି ସେମାନେ ବି ସେଇ ସୁବିଧାର ଲାଭ ଉଠାଇବାକୁ ଲାଗି ପଡ଼ିଲେଣି। ଆମର ଅଙ୍ଗନବାଡ଼ି ମାଧ୍ୟମରେ ତ ଆମେ ଖାଲି କହୁଥିଲୁ, ମାଆମାନେ ବୁଝୁଥିଲେ, କିନ୍ତୁ ଭିଡ଼ିଓ ମାଧ୍ୟମରେ ସେମାନେ ମାନେ ପ୍ରାକ୍ଟିକାଲ ପୁରା ଦେଖିକି ସେମାନେ ଆଉ ଟିକିଏ ବେଶୀ ସଚେତନ ହେଲେ ଯେ ଆମେ ଏଇ ଟାଇପ୍ର କଲେ ଆମେ ଏମିତି ରହିବା କି ଆମର ଆମ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ସାହାରାପଡ଼ା ବ୍ଲକ ଚୌପସି ଗାଁର ଶୈଳବାଳା ଜେରାଇ କହନ୍ତି, ଆଗରୁ ଗର୍ଭବତୀ ମାଆମାନଙ୍କୁ ଶାଶୁମାନେ କଖାରୁ, ପୋଇ, ବାଇଗଣ ଏପରିକି ଭଜା ଚୁଡ଼ା କି ମୁଢ଼ି ଗଣ୍ଡେ ବି ଖାଇବାକୁ ଦେଉନଥିଲେ। ଏବେ କିନ୍ତୁ ସେମାନଙ୍କର ସେହି ଅନ୍ଧବିଶ୍ୱାସ ତୁଟି ଯାଇଛି। ଜନ୍ମ ପରେ ପିଲାକୁ ମହୁ ପାଣି ନ ଦେଇ ସାଙ୍ଗେ ସାଙ୍ଗେ କଷ କ୍ଷୀର ତଥା ଛଅ ମାସ ଯାଏଁ କେବଳ ମା କ୍ଷୀର ଦେଉଛନ୍ତି, ଆଉ କଷ କ୍ଷୀର ଫୋପାଡ଼ି ନ ଦେଇ ଏଣିକି ପିଲାଙ୍କୁ ଦିଆଯାଉଛି। ଆଗକାଳ ଆମର ରସୁଣ ଦେଉଥିଲେ ଆଉ ରସୁଣ ସହିତ ଲୁଣ ଦେଉଥିଲେ, ବିଭିନ୍ନ ପ୍ରକାର ପନିପରିବା ସବୁଜ ପନିପରିବା ବି ଦେଉନଥିଲେ, କାରଣ ବାତ ମାରିବ ମାଆକୁ କହିକରି ଦେଉନଥିଲେ। ଏବେ ଭିଡ଼ିଓ ମାଧ୍ୟମରେ ମାଆମାନେ ସବୁ ପ୍ରକାର ଖାଉଛନ୍ତି, ଆଉ ଗର୍ଭାବସ୍ଥାରେ ଗୋଟିଏ ଥର ଅଧିକ ଖାଉଛନ୍ତି। ଆଗରୁ ଲୋକମାନେ ସଚେତନ ହୋଇନଥିଲେ, ଟୀକାକରଣ କ'ଣ, ମମତା ଦିବସ କ'ଣ ସେମାନେ ଜାଣିନଥିଲେ। ଏବେ ସବୁ ମିବା ଯେଉଁ ଆମର ଭିଡ଼ିଓ ହେଉଛି, ଭିଡ଼ିଓ ଦେଖିକି ଲୋକମାନେ ବହୁତ ସଚେତନ ହୋଇଗଲେଣି, ଏତେ ସଚେତନ ସେମାନେ ହୋଇଗଲେଣି ଯେ ଆମର ମମତା ଦିବସ ପୂର୍ବରୁ ସେମାନେ ସବୁ ଡାକୁଛନ୍ତି, ଆମର ଚେକଅପ୍ ଅଛି, ବଟିକା ମୋର ଏଇଆ ଦରକାର, ଆଉ ସବୁ ଏଲିଓ ରେଜିଷ୍ଟ୍ରେସନ୍ ବି ହେଉଛନ୍ତି, ମାନେ ପଞ୍ଜୀକରଣ ଯେଉଁଟା ଆରମ୍ଭ ପଞ୍ଜୀକରଣଟା 3 ମାସ ପୂର୍ବରୁ ସବୁ ଆସିକି ନାଁ ଲେଖାଉଛନ୍ତି, ସେମାନେ ଚେକଅପ୍ ବି ହେଉଛନ୍ତି, ମେଡ଼ିକାଲ ଡେଲିଭରି ବି ସମସ୍ତେ ହେଉଛନ୍ତି। ଡକ୍ଟର ଗିରିଶ ଚନ୍ଦ୍ର ଅଧିକାରୀ କହନ୍ତି, ଆଗରୁ ଲୋକ ଚେକଅପ୍ କରିବା ପାଇଁ ଆସୁନଥିଲେ, ପ୍ରେଗନେନ୍ସି କେସ୍ ପ୍ରାୟ ଆମେ ବହୁତ ମିସ୍ କରୁଥିଲୁ, ଏବେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ସେମାନେ ଆସୁଛନ୍ତି, ତାଙ୍କର ଆସିକି କମ୍ସେ କମ୍ 3 ଥର ପ୍ରେଗନେନ୍ସି ଚେକଅପ୍ ଏଇଠି କରିକି ଯାଉଛନ୍ତି। ତାଳପଦା ଗାଁର ଚନ୍ଦ୍ରମା ଡାକ୍ତରଖାନାରେ ନିଜ ପିଲା ଡେଲିଭରି କରାଇଥିବାରୁ ସୁସ୍ଥ ଅବସ୍ଥାରେ ପିଲାକୁ ଘରକୁ ଆଣିପାରିଲେ। ଜନ୍ମ ବେଳେ ଛୁଆର ଚେତା ନଥିବାରୁ ମେଡ଼ିକାଲରେ ଥିବା ହେତୁ ଅକ୍ସିଜେନ୍ ଦେଇ ଛୁଆଟିକୁ ବଞ୍ଚାଇ ପାରିଲେ, ତେଣୁ ମେଡ଼ିକାଲରେ ଡେଲିଭରି କରିବା ବହୁତ ଭଲ ବୋଲି ଏଠାକାର ଲୋକେ ବୁଝିଗଲେଣି। ପ୍ରଥମ ଛୁଆର ଯତ୍ନ ମୁଁ ଠିକ୍ସେ ନେଇପାରିନଥିଲି ବୋଲି ମୋ ଛୁଆ 7 ମାସରେ ଜନ୍ମ ହୋଇଥିଲା, ଆଉ କିଲେ 880 ଗ୍ରାମ ଥିଲା, ସେଇଥିପାଇଁ ମନ ଭିତରେ ଟିକିଏ ଭୟ ଥିଲା, ସେକେଣ୍ଡ ପିଲା ପାଇଁ ସେମିତି ନ ହେଉ ବୋଲି ମୁଁ ଆଶା କରିଥିଲି। ତ ସେଇଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ହେଉ ସବୁ କଥାକୁ ଦେଖିକି ମୁଁ ତାର ଖାଦ୍ୟ ଉପରେ ଜଗିଥିଲି, ସ୍ୱାସ୍ଥ୍ୟ ଉପରେ ଜଗିଥିଲି, ଯାହାଫଳରେ କି ଏଇ ଛୁଆଟି ମୋର 9 ମାସରେ ଜନ୍ମ ହେଲା ଆଉ 3 କେଜିର ହେଉଛି। ଠାକୁରମୁଣ୍ଡା ଡାକ୍ତରଖାନାର ପଦ୍ମାବତୀ ସୋରେନ କହନ୍ତି, ଜନନୀ ସୁରକ୍ଷା ପାଇଁ ଯେଉଁ ସବୁ ସରକାରୀ ବ୍ୟବସ୍ଥା ଯେମିତିକି ପ୍ରସୂତିଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ, ମା ଓ ଛୁଆର ସ୍ୱାସ୍ଥ୍ୟ ରକ୍ଷା ଆଦି ବିଷୟ ମାଆମାନେ ଭଲ ଭାବରେ ଜାଣି ଏହାର ଲାଭ ଉଠାଉଛନ୍ତି। ମାତୃ ଓ ଶିଶୁର ଭିତ୍ତିକ ଯେଉଁ ସ୍ୱାସ୍ଥ୍ୟ ବିଷୟରେ ସବୁ ଆମ ଘରେ ଘରେ କି ଗାଁ ଗାଁ ମାନଙ୍କରେ ବୁଝାଉଛନ୍ତି, ଆଉ CIT ତରଫରୁ ବି ସେମାନେ ବହୁତ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରୁଛନ୍ତି, ସେ ବିଷୟରେ ବୁଝେଇକି ଆମର ଏଠିକୁ ବି ପଠାଉଛନ୍ତି। 10ଟି ପଞ୍ଚାୟତରେ ଏବେ କ'ଣ କରୁଛନ୍ତି ନା, 6 ମାସ ହେବା କ୍ଷଣି ଗୋଟେ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ଚାଲୁଛି। ଏ ଆମର ଯେଉଁ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ଚାଲିବା ଫଳରେ 6 ମାସ ପରେ ସେମାନେ ତାଙ୍କୁ ବାହାର ଖାଦ୍ୟ ଦେବା ଆରମ୍ଭ କରୁଛନ୍ତି। 6 ମାସ ପର୍ଯ୍ୟନ୍ତ କେବଳ ମାଆ ଶିଶୁକୁ କ୍ଷୀର ପିଉଛି, ଆଉ ଅନ୍ୟ କୌଣସି ଜିନିଷ ତାକୁ ଦେଉନାହିଁ। ଆମେ ମଧ୍ୟ ଏହା ପରିବର୍ତ୍ତନ ଦେଖିପାରିଛୁ ଏଇ ଅଞ୍ଚଳ। ଆଚ୍ଛା, ତୁମର ଯେଉଁ ତ 3ଟା ଛୁଆ ହେଲା କି, ତ ସେଦିନ ଭିଡ଼ିଓରେ ଆମେ ଦେଖିଲେ କ'ଣ କଲେ ଆମେ ବ୍ୟବଧାନ ରଖିପାରିବା? ଅତି କମ୍ରେ 3 ବର୍ଷରୁ 3 ବର୍ଷ ବ୍ୟବଧାନ ରହିବ।
ଏବେ ଏଇ ଯେଉଁ 30 ଭିଡ଼ିଓ ଅଲରେଡ଼ି ଦେଖେଇ ସାରିଛି ଆଉ ଯେଉଁ ତାଙ୍କର ବେଶୀ ଡିମାଣ୍ଡ ଆସୁଛି ଯେ ଆମର ଅଙ୍ଗନବାଡ଼ିର ଖାଦ୍ୟ ବିଷୟରେ ଆଉ ଏଇ ଚାଷବାସ ଉପରେ ଶାଗ ଚାଷ ଆଉ ପୋଇ ଚାଷ ବିଷୟରେ ବେଶୀ ଗୁରୁତ୍ୱ ସେମାନେ ଦେଉଛନ୍ତି ତାପରେ ଏଇଠି ପରିବାର ନିୟୋଜନ ପାଇଁ ବେଶୀ ମୁଁ ଦେଖିଲି ତାଙ୍କର ଦରକାର ପରିବାର ନିୟୋଜନ ମଧ୍ୟ ପରସବ ପରେ ଆମେ ବୁଝାଉଛୁ 4 ପଦ୍ଧତି ଅଛି ସେଥିରେ ପରିବାର ନିୟୋଜନରେ ତ ସେଇ 4 ପଦ୍ଧତିରୁ ସେ ଯେଉଁଟା ବି ସେମାନେ ଆପଣେଇବେ ସେଇଟା ଆମେ ସେମାନଙ୍କୁ ଆଶାମା ପାଖରେ କଣ୍ଟାକ୍ଟ କରିକି ତାକୁ ଦିଆଯାଉଛି ଆଉ ତୁମ ଗାଁରେ ଆମର ମାଳତୀ ଦିଦି ଦେଖୁଛନ୍ତି ଭିଡ଼ିଓ ଦେଖୁଛନ୍ତି ଦେଖୁଛ ଦେଖୁଛ କି କି ଭିଡ଼ିଓ ଦେଖିଲଣି ହାତ ଧୋଇକରି ଛୁଆ ଧରିବାର ଛୁଆ ହାତ ଧୋଇବାର ଆଉ ଭିଡ଼ିଓ ଦେଖୁଛ ନା ଦେଖିଛ କି କି ଭିଡ଼ିଓ ଦେଖିଛ ହଜାର ଦିନର ଗଣିତ ଗୁରୁତ୍ୱ ଆଇରନ୍ ବଟିକା ଖାଇବା କେମିତି ହାତ ଧୋଉଛ ମା ସାବୁନ ଘଷି ଦେଇକରି ଧୋଇ ସଫା କରିକିନା ଖାଉଛ ସାମ୍ନା ହାତରେ ଖାଉଛ ଠିକ୍ ସେମିତି ଅନୁସୟା ପଣ୍ଡାଙ୍କର ଗାଁରେ 61 ପରିବାର ଏଠି ପିଲାଙ୍କର ବେଶ ପୋଷାକ ବେଶ ସାଫ ସୁତୁରା ଆଗରୁ ପିଲାମାନେ ହାତ ନ ଧୋଇ ଖାଉଥିବା ବେଳେ ଏବେ ଖାଇବା ପୂର୍ବରୁ ହାତ ଧୋଉଛନ୍ତି ଆଗରୁ ଅଙ୍ଗନବାଡ଼ିରେ ହାତ ଧୋଇବା ପାଇଁ ସାବୁନ ନଥିବା ବେଳେ ଏବେ ପିଲାମାନେ ଏଠି ସାବୁନରେ ହାତ ଧୋଉଛନ୍ତି ହାତ ଧୋଉନଥିଲେ ସାବୁନରେ ସମ୍ବାଦ ଦେଖିକି ଏବେ ବର୍ତ୍ତମାନ ଯେଉଁ ଆମେ ରୋଷେଇ କଲାପରେ ବି ହାତ ଧୋଉଛେ ସାବୁନରେ ତାପରେ ପିଲାକୁ ଖାଦ୍ୟ ଦେଲାବେଳକୁ ସାବୁନରେ ହାତ ଧୋଉଛେ ସେଟା ଆମେ ନିଜେ ବ୍ୟବହାର କରୁଥିବାରୁ ଆମ ଗାଁର ପଡ଼ିଶାମାନେ ହିଁ ଆମଠୁ ଦେଖିକରି ସେମାନେ ବି କରୁଛନ୍ତି ତାପରେ ମୁଁ ବି ସେମାନଙ୍କୁ କୁହେ ଏମିତି କଲେ ରୋଗବାଗ ହେବ ନାହିଁ ତାପରେ ସେମାନେ ବି କରୁଛନ୍ତି ଆଉ ଆଗରୁ ଲୋକମାନେ ସାବୁନରେ ହାତ ଧୋଉନଥିଲେ ଏବେ ଭିଡ଼ିଓ ଦେଖିଲା ପରେ ସେମାନେ ଯେଉଁ ମୂର୍ଖ ଲୋକମାନେ ବି ସଚେତନ ହୋଇପାରିଛନ୍ତି ଭିଡ଼ିଓ ଦେଖିବା ଦ୍ୱାରା ଛୁଆଙ୍କୁ ଖୁଆଇବା ପୂର୍ବରୁ ଝାଡ଼ାରୁ ଫେରିଲା ପରେ ଆଉ ଖାଦ୍ୟ ପ୍ରସ୍ତୁତି କରିବା ପୂର୍ବରୁ ସାବୁନରେ ହାତ ଧୋଉଛନ୍ତି ସାହାରାପଡ଼ା ବ୍ଲକ ଭାଲିଆଡି ଗାଁର ଗଙ୍ଗା ମାରାଣ୍ଡି କହନ୍ତି ଯେ ସ୍ୱଚ୍ଛତା ବାବଦରେ ବି ସେମାନେ ସବୁ ଜାଣିଛନ୍ତି ସାବୁନରେ ହାତ ଧୋଇଲେ କ'ଣ ଲାଭ ହେବ କେଉଁ ସମୟରେ ସାବୁନ ବ୍ୟବହାର କରାଯାଏ ଏହାକୁ ରୀତିମତ ଅଭ୍ୟାସରେ ପରିଣତ କଲେଣି ସେମାନେ ଯେମିତି କ'ଣ ହେବ ସେମିତି ଆମେ ତା ଉପର ଅଂଶ ସନ୍ଧି ନଖମୂଳ ତାପରେ ବୁଢ଼ା ଆଙ୍ଗୁଠି ମଣିବନ୍ଧ ସବୁ ଭଲ ଭାବରେ ସାବୁନ ଦେଇ ପୁଣି ମାଡ଼ି ଏଠି ପୁଣି ଧୋଇବା ଆଉ ସାବୁନଟା ବି ସୁରକ୍ଷିତ ରହିବ ପାଣି ବି ସଫା ରହିବ ଆଉ ଯେତେବେଳେ ଆମେ ଚାହିଁବା ହାତ ଧୋଇବା ପାଇଁ ସାବୁନ ଆଉ ପାଣି ଏକା ସାଙ୍ଗରେ ପାଇପାରିବା ଆଗେ ମାଆମାନେ ସମସ୍ତେ କିଛି ଜାଣିନଥିଲେ ଏଇ ଅଙ୍ଗନବାଡ଼ି ଆସୁନଥିଲେ ମାନେ କି ଯଦି ଡାକ୍ତେ ଗଲେ ବି ସେମାନେ ଆସନ୍ତି ନାହିଁ ଆଶା ଡାକ୍ତେ ଗଲେ ବି ଯେ ଦିଦିମାନେ ଡାକ୍ତେ ଗଲେ ବି ନାହିଁ ଭିଡ଼ିଓ ଦେଖିବା କହିଲେ ସେମାନେ ଆସନ୍ତି ଏଥର ଆଉ କହନ୍ତି ଯେ ଆଉ ଭଲ ଭଲ ଲାଗୁଛି ବହୁତ ଜାଣିବା କଥା ଆମେ ଶିଖୁଛୁ ଏଇ ଭିଡ଼ିଓରେ ଆଉ ଏଇ ଛୁଆମାନଙ୍କୁ କେମିତି ସାବୁନରେ ହାତ ଧୋଇବା ସେ ବିଷୟରେ ବି ଶିଖିଲେ ଆଉ କେତେବେଳେ ହାତ ଧୋଇବା ଖାଇବା ଆଗରୁ ସାବୁନରେ ହାତ ଧୋଇବା ଶୌଚ ହେବା ପରେ ହାତ ଧୋଇବା ସେ ବିଷୟରେ କିଛି ଜାଣିନଥିଲେ ନା ଯେମିତି ଆଗରୁ ଯେମିତି ଚଳି ଆସିଥିଲେ ସେମିତି ଚଳୁଥିଲେ ଆଉ ଏବେ କିନ୍ତୁ ସେ ପରିବର୍ତ୍ତନ ହୋଇଯାଇଛି ଟିକେ ଜଣ ଭିତରୁ ଆମର ଯେଉଁ ସାନ୍ତାଳୀମାନେ ଏତେ ବୁଝିନଥିଲେ କ'ଣ ଗୋଟେ ଏଇଟା ଭିଡ଼ିଓ କ'ଣ ସଚେତନମୂଳକ କି ଅସଚେତନମୂଳକ ସେମାନେ ଜାଣିନଥିଲେ ଯେତେବେଳେ ଆମେ ଭିଡ଼ିଓ ଦେଖାଇଲୁ ସେମାନେ ଆଦୌ ଦେଖୁନଥିଲେ ଯେତେବେଳେ ଆମେ ଭିଡ଼ିଓଟା ଦେଖିଲେ ଏବେ ସେମାନେ ଫୋନ୍ ମାଧ୍ୟମରେ କରିକି ଭାଇ ଆସୁନ କାହିଁକି ଦେଖାଉନ କାହିଁକି ଫୋନ୍ କରିକି ସେମାନେ ଡାକୁଛନ୍ତି ଭିଡ଼ିଓ ଦେଖିବା ପାଇଁ କେଉଁ କେଉଁ ସମୟରେ ସାବୁନରେ ହାତ ଧୋଇବା ନିହାତି ଆବଶ୍ୟକ ଖାଦ୍ୟ ତିଆରି କରିବା ପୂର୍ବରୁ ଖାଇବା ପୂର୍ବରୁ ଓ ଶିଶୁକୁ ଖାଦ୍ୟ ଖୁଆଇବା ପୂର୍ବରୁ ପାଇଖାନା ବ୍ୟବହାର ପରେ ଓ ଶିଶୁକୁ ଶୌଚ କରିବା ପରେ ଘର ଓ ଗୁହାଳ ସଫା କରିବା ପରେ ଏ
ଏହିଭଳି ଭାବରେ ମା ଓ ଶିଶୁ ସ୍ୱାସ୍ଥ୍ୟର ବିକାଶ ଏବଂ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ଉପରେ 34 ଭିଡ଼ିଓ କରାଯାଇଛି। 23,231 ପରିବାରଙ୍କ ଛଡ଼ା ଅଙ୍ଗନବାଡ଼ି, ଆବାସିକ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କିଛି SHG ମେଳା ଓ ଫେଡେରେସନ୍ ମିଟିଂ ଆଦି ଜାଗାରେ ଭିଡ଼ିଓ ଦେଖାଯାଇ ସଚେତନ କରାଯାଉଛି। ଏହି କାମ କିପରି ଚାଲିଛି ସେଥିପାଇଁ 108 ଗାଁରେ ତୃତୀୟ ପକ୍ଷଙ୍କ ଦ୍ୱାରା ଭଲ ଭାବରେ ସର୍ଭେ ହେବା ସହିତ ଗୁଣାତ୍ମକ ମାନ ମୂଲ୍ୟାୟନ ସରିଛି। ଏପରିକି ପୂର୍ବରୁ ଟ୍ରେନିଂ ନେଇଥିବା CSP ମାନଙ୍କୁ ପୁଣି ଥରେ ଦିନେ ଦୁଇ ଦିନ ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଭିଡ଼ିଓ ଅଧିକ ପ୍ରସାର ହେବା ସହ ଲୋକଙ୍କ ଉପରେ ଏହାର କି ପ୍ରଭାବ ପଡ଼ିଛି ସେ ବିଷୟରେ ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆହୁରି ଅଧିକ ପ୍ରଭାବଶାଳୀ କରିହେବ। ଏହି ପ୍ରୋଜେକ୍ଟ ସମ୍ବାଦର ହୃଦାନନ୍ଦ ସେନାପତି କହନ୍ତି, ମୁଁ କେବେ ବି ଭାବିନଥିଲି ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ମାଆମାନଙ୍କର ସ୍ୱାସ୍ଥ୍ୟ ଏବଂ ପୋଷଣ ଭିତ୍ତିକ ଏକ ବିରାଟ ପରିବର୍ତ୍ତନ ଆସିପାରିବ। ଆଗରୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏମାନେ ବହୁତ କାର୍ଯ୍ୟକ୍ରମ କରୁଥିଲେ, ମାତ୍ର ଏ ଯେଉଁ କାର୍ଯ୍ୟକ୍ରମ ଲୋକମାନେ ନିଜ ନିଜର ସମସ୍ୟାକୁ ଚିହ୍ନଟ କରିବା ଏବଂ ସେହି ସମସ୍ୟାକୁ ନେଇକି ତାଙ୍କରି ଦ୍ୱାରା ଏକ ଭିଡ଼ିଓ ପ୍ରସ୍ତୁତ କରି ଏବଂ ସେହି ଭିଡ଼ିଓ ପୁଣି ଲୋକମାନଙ୍କୁ ଦେଖାଇ ତାର ସମସ୍ୟାର ସମାଧାନ ପନ୍ଥା ବାହାର କରିବେ। CYSD ର ମୁଖ୍ୟ ଶ୍ରୀ ଜଗଦାନନ୍ଦ କହନ୍ତି, କୁପୋଷଣ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ, ଏବଂ ଏ ସମସ୍ୟାରେ ବାହାରିବା ପାଇଁ ହେଲେ ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ଦରକାର। ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ ନେଇକରି ତାଙ୍କୁ ପ୍ରଚାରକ ହିସାବରେ, ପ୍ରେରକ ହିସାବରେ ତାଙ୍କୁ ତାଲିମ ଦେଇ ଏବଂ ତାଙ୍କରି ମାଧ୍ୟମରେ ଛୋଟ ଛୋଟ ମେସେଜ ତିଆରି କରିକିରି ସେ ମେସେଜ କେମିତି ଅନ୍ୟମାନଙ୍କ ପାଖରେ ସେମାନେ ପହଞ୍ଚାଇବେ ସେ ଉଦ୍ୟମ ଗୋଟେ କରାହେଇଥିଲା। ସେ ଉଦ୍ୟମରେ ମୁଁ ଭାବୁଛି ତା'ର ପ୍ରଭାବ ଖୁବ୍ ଭଲ ପଡ଼ିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ଯେଉଁ ପରିବର୍ତ୍ତନର ପ୍ରଭାବ ବଡ଼ ସୁଦୂର ପ୍ରସାରୀ ପ୍ରଭାବ।